ନମସ୍କାର, ମୁଁ ବିନି ଆଦିତ୍ୟ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସିଝା ମଣ୍ଡା ପିଠା ରେସିପି ନେଇ ଆସିଛି। ମଣ୍ଡା ପିଠା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଆପଣ ଏହାକୁ ସୁଦର୍ଶା ବ୍ରତ ବା ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏଠି ଆପଣ ଦେଖିପାରୁଥିବେ, ମଣ୍ଡା ପିଠା ଆମର କେତେ ସୁନ୍ଦର ନରମ ହୋଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ମଣ୍ଡା ପିଠା ବନେଇବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆସନ୍ତୁ ଦେଖିବା ମଣ୍ଡା ପିଠା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଚାଉଳକୁ ଚୁନା କରିଦେଇଛି। ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକିନା ଭଲ ଭାବରେ ମୁଁ ଆକୁ ଚୁନା କରିନେଇଛି। ହାଫ୍ ଲିଟର କ୍ଷୀରକୁ ଛେନା ଛିଡ଼େଇକି ନେଇଯାଇଛି। 100 ଗ୍ରାମ ଗୁଡ଼ ନେଇଛି। ଗୋଟେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଲୁଣ, କିଛି ଲୁଣ ନେଇଛି। ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ, ଚିନି ବଡ଼ 2 ଚାମଚ, ଘିଅ ଗୋଟେ ଚାମଚ। ଦେଖନ୍ତୁ, ଗୋଟେ କଡ଼େଇରେ 2 ଗିନା ପାଣି ନେବା। ଗୋଟେ ଚାମଚ ଲୁଣ, 2 ଚାମଚ ଚିନି, କିଛି ଗୁଜୁରାତି ଗୁଣ୍ଡ, ବାସ୍ନା ହେବା ପାଇଁ ଗୋଟେ ଚାମଚ ଘିଅ। ପାଣିକୁ ଆମେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବା। ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ ଚୁନା ପକେଇବା। ଚୁନା ଗୋଟେ ଜାଗାରେ ପକେଇ, ଗୋଟେ ହାତରେ ପକେଇ ଗୋଟେ ହାତରେ ଘାଣ୍ଟିବା। ଆକୁ ଭଲ ଭାବରେ ଧୀରେ ଧୀରେ ଏମିତି ପକାଉଥିବେ, ଏମିତି ଘାଣ୍ଟୁଥିବେ, ନହେଲେ ମୁଣ୍ଡା ହେଇଯିବ। ଦେଖନ୍ତୁ, ଏଠି 2 ଗିନା ପାଣିରେ ଦେଢ଼ ଗିନା ଚୁନା ନେବା। ଆକୁ ଭଲ ଭାବରେ ଏମିତି ମିକ୍ସ କରୁଥିବା। ଦେଖନ୍ତୁ, ଆମର ଜନ୍ତଣି ହେଇଗଲାଣି ଏବେ। ଦେଖନ୍ତୁ, ଏବେ ଆମର ପାଣି ସବୁ ଟାଣି ନେଲାଣି। ଏବେ ଭଲ ଭାବରେ ଆମର ଜନ୍ତଣି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପାଣି ଏବେ ଟିକେ ଆଉ ମରିବ ପାଣିଟା। ଦେଖନ୍ତୁ, ଏବେ ପାଣି ଆମର ପୁରାପୁରି ମରିକିନା ଶୁଖିଲା ହେଇଯାଇଛି। ଜନ୍ତଣି ଆମର ପ୍ରସ୍ତୁତ ହୋଇସାରିଛି। ଜନ୍ତଣିକୁ ଆମେ 10 ମିନିଟ୍ ପାଇଁ, ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ, ଗ୍ୟାସକୁ ବନ୍ଦ କରି ଆକୁ ଘୋଡ଼େଇ ଦେବା। ନଡ଼ିଆ ପୁର ବନେଇବା ପାଇଁ ମୁଁ ଏବେ ଗୁଡ଼କୁ ପକେଇ ଦେଉଛି। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ପାଗ ହେଇଗଲାଣି। ଏବେ ଆମେ ନଡ଼ିଆକୁ ଆଡ଼୍ କରିଦେବା। ଛେନା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗୁଜୁରାତି ହାଫ୍ ଚାମଚ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପାଣି ଆମର ମରିଯାଇଛି, ପୁର ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଓହ୍ଲେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ ଆମେ ଅଲଗା ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ଇଏ ଆମର ଜନ୍ତନୀ ହେଇଯାଇଛି, ଥଣ୍ଡା ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଜନ୍ତନୀକୁ ଆମେ ପାଣିରେ ପାଣି ହାତ ହୋଇ ଭଲ ଭାବରେ ଆକୁ ଚକଡ଼ି ନେବା। ବିଣ୍ଡା ଯଦି ଥିବ, ଭଲ ଭାବରେ ଇଏ ମିକ୍ସ ହେଇଯିବ। ଆକୁ ଆମେ ଭଲ ଭାବରେ ଏମିତି ଦଳି ନେବା। କରିବା। ଉଠାଅ। ଜନ୍ତନୀ ଏବେ ଦେଖ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପିଠାକୁ, ମଣ୍ଡା ପିଠାକୁ ଗଢ଼ିବା। ଦେଖନ୍ତୁ, ଏମିତି ଭଲ ଭାବରେ କାଞ୍ଚି ଟାଇପ୍ର କରିଦେବେ, ପୁରା ବାହାର ପତଳା କରିବେ। ଜନ୍ତନୀଟାକୁ ପୁରା ପତଳା କରିକିନା ଏମିତି କାଞ୍ଚି ଟାଇପ୍ର ଟିକେ କରିଦେବେ। ତାପରେ ପୁର ଦେଇକିନା, ପୁର ଗୋଟେ ଚାମଚ ଦେଇଦେବେ। ପାଣି ହାତ ହେଇ ଆକୁ ଭଲ ଭାବରେ ଏମିତି ପିଠାର ମୁହଁକୁ ଏମିତି ଭଲ ଭାବରେ ମୁଜିଦେବେ। ଦେଖନ୍ତୁ, ଇଏ ଆମର ପୁରାପୁରି ମୁହଁ ମୁଜି ହେଇଯାଇଛି। ଆକୁ ଭଲ ଭାବରେ ଆମେ ଗୋଲ କରିଦେବା। ଭଲ ଭାବରେ ଏମିତି ଗୋଲ କରିକିନା, ଦେଖନ୍ତୁ, ଆମର ମଣ୍ଡା ପିଠା କେତେ ସୁନ୍ଦର ଦେଖାଯାଉଛି। ପୁରା ଭଲ ସେ ଗୋଲ ହେଇଯାଇଛି। ଦେଖନ୍ତୁ, ମୁଁ ଆଉ ଗୋଟିଏ ମଣ୍ଡା ପିଠା, ସେମ୍ ଡିଜାଇନର ଆଉ ଗୋଟେ ମଣ୍ଡା ପିଠା କରିକି ଦେଖାଉଛି। ଦେଖନ୍ତୁ, ଏମିତି ଗୋଲ କରିଦେବେ ହାତରେ। ଗୋଲ କରିକିନା ଆକୁ କାଞ୍ଚି ଟାଇପ୍ର ଏମିତି ପୁରା ପତଳା ସେ ଗୋଟେ କାଞ୍ଚି ଟାଇପ୍ର କରିଦେବେ। ତାପରେ ପୁର ଦେବେ। ପୁର ଦେଇ ଆକୁ ଏମିତି ଗୋଲ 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 କରି ତା ମୁହଁକୁ ମୁଜିଦେବା। ଦେଖନ୍ତୁ, ଏମିତି ଧୀରେ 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 କରିବେ, କରିକି ମୁହଁକୁ ମୁଜିଦେବା। ତାକୁ ପାଣି ହାତ ହେଇକିନା ଭଲସେ କରିପାରିବେ। ଆପଣମାନେ ଅଲଗା ଡିଜାଇନ ବି କରିପାରିବେ, କିନ୍ତୁ ଗୋଲ କଲେ ବହୁତ ଭଲ। ଦେଖନ୍ତୁ, ଏମିତି ସେମ୍ ଡିଜାଇନରେ ଆମେ ସବୁତକ ମଣ୍ଡା ତିଆରି କରିଦେବା। ଦେଖନ୍ତୁ, ଏବେ ମୁଁ ସବୁତକ ମଣ୍ଡା ଏଠି କରିଦେଇଛି। ୟାକୁ ଆମେ ଏବେ ସିଝେଇବା। ଇଏ ଆମର କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଗୋଟେ ପାନ୍ରେ ମୁଁ ପାଣି କିଛି ନେଇଯାଇଛି। ଆକୁ ପାଣିକୁ ଗରମ କରିନେଉଛି। ଆପଣମାନେ ଇଟିଲି ଛାଞ୍ଚରେ ବି କରିପାରିବେ। ଦେଖନ୍ତୁ, ଇଟିଲି ଛାଞ୍ଚର ଗୋଟେ ଷ୍ଟାଣ୍ଡ ମୁଁ ନେଇ ଆସିଛି। ତାକୁ ଘିଅ ଦେଇକିନା ମୁଁ ଟିକେ ମାରି ଦେଉଛି, ଘିଅ ଟିକେ ମାରି ଦେଉଛି, କାରଣ ଭଲ ଭାବରେ ଆମର ମଣ୍ଡା ପିଠାଟା ଉଠିଯିବ, ଉଠିପାରିବ, ତଳେ ଲାଗିବନି। ଦେଖନ୍ତୁ, ଭଲ ଭାବରେ ମୁଁ ଘିଅ ମାରିଦେଇଛି। ଏବେ ଆମେ ମଣ୍ଡା ପିଠାକୁ ଦେବା। ଦେଖନ୍ତୁ, ମଣ୍ଡା ପିଠାକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଏମିତି ମଣ୍ଡା ପିଠା ଥୋଇଦେବେ। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ମୁଁ ଗୋଟେ ଏଠି ଷ୍ଟାଣ୍ଡ ଦେଇଦେଉଛି। ଷ୍ଟାଣ୍ଡ ଉପରେ ଆମର ଇଟିଲି ଛାଞ୍ଚର ଯେଉଁ ଷ୍ଟାଣ୍ଡରେ ରଖିଥିଲେ ମଣ୍ଡା, ତାକୁ ମୁଁ ଥୋଇ ଦେଉଛି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଘୋଡ଼ଣୀଟା ଘୋଡ଼େଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଇଟଲି ମେକରରେ ପ୍ରସ୍ତୁତ କରିଛି ମଣ୍ଡା ପିଠା। ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା, କୁକ୍ କରିଦେବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଇଏ ଆମର 15 ମିନିଟ୍ ହେଇଗଲାଣି, ଭଲ ଭାବରେ ସିଝିଗଲାଣି। ୟାକୁ ଆମେ ବାହାରକୁ କାଢ଼ିଦେବା, ଥଣ୍ଡା ହେବା ପାଇଁ କାଢ଼ିଦେବା। ଥଣ୍ଡା ହେଲା ପରେ ଆମେ ଆକୁ ବାହାର କରିବା। ଦେଖନ୍ତୁ ମଣ୍ଡା ପିଠା ହେଇଯାଇଛି। ଦେଲା ବେଳକୁ ଟିକେ ଛୋଟ ସାଇଜ୍ ଥିଲା, ଏବେ ଫୁଲିକିନା ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ ଇଟଲି ମେକରରେ ବି ଆମର ମଣ୍ଡା 15 ମିନିଟ୍ ହେଇଗଲାଣି ସିଝିବାର। ଦେଖନ୍ତୁ ଆମର କେତେ ସୁନ୍ଦର ମଣ୍ଡା ଆମର ସିଝି ଯାଇଛି, ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ ଆମର ମଣ୍ଡାଟା ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଦେଖନ୍ତୁ ଆମର ମଣ୍ଡା ପିଠା ଭଲସେ ସିଝି ଯାଇଛି। ଆକୁ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏମିତି ମଣ୍ଡା ପିଠା ବନାନ୍ତୁ। ମା ଲକ୍ଷ୍ମୀଙ୍କର ମଣ୍ଡା ପିଠା ଭାରି ପ୍ରିୟ। ଆଗକୁ ସୁଦଶା ବ୍ରତ ଆସୁଛି, ଆପଣମାନେ ଏମିତି ମଣ୍ଡା ପିଠା ବନେଇ ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ। ଦେଖନ୍ତୁ ଏ ଭିଡ଼ିଓରେ ମୁଁ ଭଏସ୍ ଦେଇଛି। ପୂର୍ବରୁ ବହୁତ ଥର କମେଣ୍ଟରେ ଆସିଥିଲା ଭଏସ୍ ଦେବା ପାଇଁ, କିନ୍ତୁ ମୋର ଛୋଟ ଛୋଟ ପିଲା ଥିବାରୁ ମୁଁ ଭଏସ୍ ଦେଇପାରୁନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର, ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ପିଠାଟି ଆମର କେତେ ସୁନ୍ଦର ସଫ୍ଟ ହେଇଛି, ପୁର ପୁରା ଭରିକିନା ରହିଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରଟି ୟାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।